କବିତା କବିତା ଯେତେବେଳେ କୌଣସି ଜୀବନର ପ୍ରତିଛବି ରୂପେ ପ୍ରକାଶିତ ହୁଏ ସେତେବେଳେ କବିତା ଜୀବନ୍ତ ହୁଏ ଆଉ ରୁଧିମନ୍ତ ହୁଏ। ଏହି କବିତାଟି ଠିକ୍ ତାରି ଉପରେ ଆଧାରିତ। ଗୋଟିଏ ଯୁବକ ତା ଜୀବନରେ କ'ଣ କ'ଣ ସମସ୍ୟାକୁ ସାମ୍ନା କରୁଛି ଆସ ଶୁଣିବା କବିତା ଏ ଜୀବନ। ଅତୀତ ମୋ ସ୍ୱପ୍ନ ପରି ବର୍ତ୍ତମାନ ମୋ କାଳବୈଶାଖୀ ଝଡ଼ତୋଫାନରେ ଭରା। ଭବିଷ୍ୟତ ମୋ ମରୁମରୁଚିକା ପୁଣି ସୀମାହୀନ ଆତଙ୍କରେ ପୁରା। ଏଠି ସ୍ୱପ୍ନ ସବୁ ଚପଳା ସୁନ୍ଦରୀ କେବେ ହେଲେ ଦିଅନ୍ତିନି ଧରା ପ୍ରତାରଣାରେ ଜଳେ ଏଠି ପ୍ରେମର କିଆରୀ। କାହିଁକିନା ମୋ ମନର ମାନସୀ ସୁନାନାଖି ପ୍ରେମିକା ମୋ ଏବେ ଆଉ କାହା ମନ ମନ୍ଦିରର ଚଳନ୍ତୀ ଠାକୁରାଣୀ। କବିତାଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।